Jay Jagannath. Welcome back to my channel Priyadarshini Sahu. How are you guys? I hope all are doing great. So guys, ଆଜି ହେଉଛି ସଂକ୍ରାନ୍ତି। ତ ସକାଳୁ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ସକାଳୁ ମମି ତାର ଆଜି ସବୁତକ କାମ ମମି ହିଁ ନିଜେ କରିଛି। ମୁଁ ଉଠିବା ପୂର୍ବରୁ ମମି ବିରି ଚାଉଳ ବାଟି, ଘର ଓଳେଇ, ଦୁଆର ଓଳେଇ, ବାସନ ମାଜି, ତାପରେ ମୋତେ ଡାକିଲେ। ତାପରେ ମୁଁ ଗାଧେଇ ପଡ଼ିଲି। ଗାଧେଇ ମାନେ ଗାଧେଇ ସାରିଲିଣି। ଏବେ ଠାକୁର ପୂଜା ପାଳି, ମୁଁ ଯାଉଛି ଠାକୁର ପୂଜା କରିବି। ଆପଣମାନଙ୍କ ସହିତ ବି ମୋ ପୂଜା ଟିକେ ସେୟାର କରିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜେଇଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ସରିଲେ ପୁଣି ମନ୍ଦିର ଯିବି। ତ ଚାଲନ୍ତୁ। ମୁଁ ମନ୍ଦିର ଯିବା ପାଇଁ ବାହାରିଛି। ମୋ ମମି ଏଠି ତରତର ହେଉଛି, ତରକାରୀ ଟିକେ କରିଦେଇ ଯା, କରିଦେଇ ଯା, କରିଦେଇ ଯା। ଆରେ, ଆଇଲେ କରିବେନି? ଏଠି ଚା ବସେଇ ଦେଇଛି, ଏଠି ତରକାରୀ ପାଇଁ ବସେଇଛି, ହେଲେ କହୁଛି କରିଦେଇ ଯା। ମସଲା ବି ବଟେଇ ଦେଲା ମୋତେ। ମୁଁ ତରତର ହେଉଛି, ମନ୍ଦିରଟା ଯାଇ ପଳେଇ ଆସିବି, ନହେଲେ ଭିଡ଼ ହେଇଯିବ। ସିଏ ମୋତେ କହୁଛି, ତରକାରୀଟା କରିଦେଇ ଯା, କରିଦେଇ ଯା, ଟିକେ ପକେଇ ଦେଇ ଯା ମସଲାଟା। ଆରେ, ତୁ ତ କରିବୁ, ମୁଁ କ'ଣ କରିବି? ଖାଇକି ଯିବ କ'ଣ? ସେ ଗଲାବେଳକୁ 9ଟା ହେବ ନା। ଏବେ ତ 7:30 ହେଇଛି, 8ଟା ହେଇଛି, ଆଉ ଘଣ୍ଟାଏ। ମୁଁ କ'ଣ 15 ମିନିଟ୍ରେ ମନ୍ଦିରକୁ ପଳେଇ ଆସିବି? ଏଇଠି ଥୁଆ ହେଇଛି କ'ଣ ଏରା? ସୋଦୁଅ, ଚକୁଳି ପିଠା ଆଉ ଯେଉଁ ଇଏ ହେବ, ଚକୁଳି ପିଠା ଆଉ ମଟର ତରକାରୀ। ପକଉନୁ, ଚିନି ପକଉନୁ। ଖାଲି ଛାନିଆ, କେମିତି କରିଦେବି, ଜଲ୍ଦି କରିଦେଇକି ପଳେଇଲେ ଗୋଟେ କାମଟା ତୁଟିଯିବ ଆଉ ନା। ହସ। ଏବେ ଯିବି। ଭାତ ଭଣ୍ଡା ବସେଇ ଦେଇଛ। ହେ ପ୍ରଭୁ, ଆଉ ଥାଉ ତାହେଲେ, ମନ୍ଦିର ଆଉ କାହିଁ ଯିବି? ଭଗବାନଙ୍କୁ ଏଇଠୁ ଡାକିଦେ। ଆଉ ମୁଁ କହିବି, ପ୍ରଭୁ, ମୋ ବହୁତ କାମ କରାଉଛି ଆଉ ମୁଁ ତ ମନ୍ଦିର ଯାଇପାରିବିନି, ଏଇଠି ମୁଣ୍ଡିଆ ମାରି ଦେଉଛି। ଆଉ କ'ଣ କହୁଛୁ? ହାଁ, ହସ। ତରକାରୀ ଅଲଣା ଲାଗୁଛି? ପୁରା ଅଲଣା ଦାଦା, ଦାଦା, ପୁରା ଅଲଣା। ଠିକ୍ ଅଛି। ମୋ ବୋଉ ତରକାରୀ କରିଛି ଆଉ ଯାହା ଲାଗୁଥିବ ଆଉ ଅଲଣା। ଆଉ ଏଇଟା ତମ ପାଇଁ ବୋଉ ଦେଇଥିଲା, ସେଇଟା ମୁଁ ଖାଇଥାନ୍ତି। ଖାଉନୁ, ଏଥିରୁ ଖା। ହଉ, ଲୁଣ ନେଇକି ଆସେ। ତମକୁ ଅଲଣା ଲାଗୁଛି ମାନେ ମୋତେ ବି ଲାଗୁଥିବ। ଆମର ଏଠି ଲଞ୍ଚ ପାଇଁ ପରିବା ସବୁ କଟା ହେଇଗଲାଣି। ଡାଲମା ହେବ। ଡାଲମା ପାଇଁ ମମି ଏଠି କାଟି ଦେଇଛି ଗୁଡ଼ାଏ ପରିବା, ବାଇଗଣ, ଆଳୁ, ସାରୁ, କଖାରୁ, ଝୁଡ଼ୁଙ୍ଗ ସବୁ। ଆଉ ଏଠି ଭାଜିବା ପାଇଁ ଝୁଡ଼ୁଙ୍ଗ, ଆଳୁ ବି କାଟି ଦେଇଛି। ଆଉ ମୁଁ ଭାତ ବସେଇ ଦେଇଛି, ମମି ଖାଲି ଡାଲମା କରିବ। ଆଉ ଆଜି ଭଜା ହେବ। ଏଇ ଗଛରୁ, ଆମର ବାଡ଼ିରେ ହେଇଛି, ଏ ଗଛରୁ ଦୁଇଟା ଅନ୍ନପୂର୍ଣ୍ଣା ପତ୍ର ନେଇକି ଇଏରେ ପକେଇଦେବା, ଯେଉଁ ଅରୁଆ ଭାତରେ। ଅରୁଆ ଭାତ ହେଉଛି ମାନେ ଅନ୍ନପୂର୍ଣ୍ଣା ପତ୍ର ନ ପଡ଼ିଲେ ସେଇଟା ଭାତ ଭଳିଆ ଲାଗୁନି। ଯିବା। ଏବେ ଭାତ ପୁରା ଟକମକ ଟକମକ ହେଇକି ଫୁଟୁଛି। ଏଥିରେ ଆମେ ଅନ୍ନପୂର୍ଣ୍ଣା ପତ୍ର ପକେଇ ଦେବା। ଅନ୍ନପୂର୍ଣ୍ଣା ପତ୍ର ଟିକେ ନ ପଡ଼ିଲେ କ'ଣ ଭାତଟା ଭାତ ଭଳିଆ ଲାଗିବ? ବାସ୍ନା ଟିକେ ହେବ ନା। ଆଉ ବାଡ଼ିରେ ଆମର ଅନ୍ନପୂର୍ଣ୍ଣା ଗଛ ପୁରା ହେଇଛି ଘାସ ବାଗିଆ, ବଢ଼ିଆ ବାସ୍ନା। ଏଠି ମୁଁ କାକୁଡ଼ି ସାଲାଡ଼ ବି ବନେଇଦେଲି ଲଞ୍ଚ ପାଇଁ। ତ ଏବେ ଚାଲୁ, ମମି, ବାବା ଆଉ ମୁଁ ମିଶିକି ଖାଇବୁ। ଅରୁଆ ଭାତକୁ ଗୁଆ ଘିଅ ପଡ଼ିଲା, ଆଜି ଖାଇବାଟା ପୁରା ଜମିଲା। ଆଉ ପୁରା ଦେଶୀ ଗୁଆ ଘିଅ ବାବାଙ୍କର ସେଠି ବଢ଼ା ହେଇଛି। ଭାତ, ଡାଲମା, ଭଜା ଆଉ କାକୁଡ଼ି ସାଲାଡ଼। ଆମର ଟିକେ ସ୍ପେଶାଲ ଆଳୁ ଚକଟା। ଆଉ ଲେମ୍ବୁ ଆଣୁ। ଲେମ୍ବୁ ବି ଦରକାର ତା ସାଙ୍ଗରେ। ତା ସାଙ୍ଗେ ଗୋଟେ ଆମ୍ବୁଲ ଆଣୁ। ନାଇଁ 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 ନାଇଁ, ଆଉ ଭଲ ଲାଗିବନି। ପାମ୍ପଡ଼। ପାମ୍ପଡ଼ କିଏ ଛାଣୁଛି? ମୋ ଟିକେ ଖାଇଦିଅ। ପାମ୍ପଡ଼ ଛାଣିନି ମମି। ଆଉ ହଉ ଚାଲ, ମିଟୁ ପାଇଁ ଟିକେ ଗୋଳେଇକି ଦିଅ। ଆମେ ଖାଉଛେ, ସିଏ ଏକା ଡାକ ଛାଡ଼ିବ, ମା ମା। ତାକୁ ଆଗ ମନ କଥା ସବୁ ବୁଝିପାରୁଛ ଆଉ। ତାକୁ ଆଗ ଦେଇଦେବା, ତାପରେ ଖାଇବା। ରାତିରେ ଏବେ ଡିନରରେ ଆମର ହେଉଛି ଚକୁଳି ପିଠା, ତା ସହିତ ଡାଲମା। ମୁଁ ଡାଲମା ଖାଇବିନି, ସେଥିପାଇଁ ସକାଳେ ହେଇଥିଲା ମଟର ତରକାରୀ, ତାକୁ ଗରମ କରିଦେଉଛି। ମୋତେ ମଟର ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା, ସେଥିପାଇଁ ଆଉଥରେ ଗରମ କରିଦେଉଛି, ରାତିରେ ଖାଇବି। ଆଜି ଯେହେତୁ ସଂକ୍ରାନ୍ତି, ରାତିରେ ତ ଖାଆନ୍ତିନି ଭାତ, ସେଥିପାଇଁ ପିଠା ସହିତ ମଟର ତରକାରୀ ମୁଁ ଖାଇଦେବି। ମମି ଡାଲମା ଲଗେଇ ପିଠା ଖାଇବେ। ପୁରା ପତଳା ପତଳା ପିଠା କରିଛନ୍ତି। ମ୍ୟାମ୍, ନିଦ ମାଇଲାଣି? ହେଁ, ହଁ ବା, ଆଖି ଦେଖି ଜଣା ପଡୁଛି ନିଦ ଜୋର ହେଲାଣି। କହିଲୁ ନିଦ ମାନେ ଲାଗୁଛି, ହେଲେ ନିଦ ଲାଗୁ ମାନେ କାଇଁ ମା ନିଦ ହଉନି? କାଇଁ ନିଦ କାଇଁ ହଉନି? କ'ଣ ପାଇଁ ହଉନି ଯେ? କିଛି ଟେନସନ୍ ଅଛି ମୁଣ୍ଡରେ? ଆଉ କ'ଣ, ଆଉ କ'ଣ ପାଇଁ ନିଦ ହଉନି ଯେ? ମୋତେ ତ ରାତିରେ ନିଦ ହଉନି, ମୁଁ ତତେ କ'ଣ କହୁଛି? ଆଜିର ଭ୍ଲଗ୍ଟି ଏତିକିରେ ସମାପ୍ତ। Bye bye, good night, love you all.